ଆଜ୍ଞା ମୁଁ ପ୍ରଥମେ ଅଭିନେତା ଚନ୍ଦନକୁ ସଦିଚ୍ଛା ଅର୍ପଣ କରୁଛି। ଏ ଫିଲ୍ମ ବହୁ ଆଗରୁ ହେବାର ଥିଲା, କେବଳ ଓଡ଼ିଶାରେ ନୁହେଁ ସମଗ୍ର ବିଶ୍ୱରେ ଜୟରାଜଗୁରୁଙ୍କୁ ଯେଭଳି ବର୍ବର ମାନେ ମଣିଷ ଯେଉଁ ମୋ କବିତାରେ ଲେଖିଥିଲି, ମାଟି ଜନ୍ମରୁ ଉର୍ବର ମଣିଷ ଜନ୍ମରୁ ବର୍ବର, ସେ ବର୍ବରତାଟା ଏଠି ହେଇଯାଇଛି ପୃଥିବୀରେ। କୌଣସି ଶହୀଦକୁ ଏଭଳି ଭାବରେ ମାନେ ବ୍ରୁଟାଲି ମାନେ ମର୍ଡର କରାଯାଏ ନାହିଁ। କ'ଣ ବ୍ରୁଟାଲିଟା ମାନେ ମଣିଷ ନିଷ୍ଠୁର। ଗୋଟାଏ ଗଛରେ ଦୁଇ ଡାଳରେ ତାଙ୍କର ଦୁଇ ପାଦକୁ ବାନ୍ଧି ଦିଆଯାଇଥିଲା, ତାପରେ ସେ ଡାଳକୁ ଛାଡ଼ି ଦିଆଗଲା, ଯାହାଫଳରେ ଚିରି ହେଇଗଲା ସମଗ୍ର ଶରୀରଟା, ଗଛରେ ରହିଲା। କୁଆ ମୋର ବି ଦୟା ଆସିଲା, ପକ୍ଷୀର ବି ଦୟା ଆସିଲା। ଏବଂ ତମେ ଇଂରେଜ ଭାବିଲା ତମେ ଯଦି ଏଇଭଳି କରିବ ଆମ ବିରୁଦ୍ଧରେ ଆମେ ଛାଡ଼ିବୁନି, ତମେ ଏଇଭଳି ଦଣ୍ଡ ଦେବୁ। ପୁଣି ଇଂରେଜ ସରକାର ଯଦି କ୍ରୋଧ ଭାବରେ ଆଉ ଗୋଟେ ବର୍ବରିତ ଭାବରେ ହତ୍ୟା କରିଥିଲା ଏବଂ ପୃଥିବୀର କୌଣସି ସହିତ ଏଭଳି ହତ୍ୟା ହେଇନାହାନ୍ତି, ତାକୁ ମୁଁ ନିଜେ ଡାକେଟେଡ଼ କିନ୍ତୁ ଧଉସ ସଂଗ୍ରାମରେ ଥିଲି ଜୟରାଜଙ୍କ ସହିତ। ତେଣୁ ଜୟରାଜଙ୍କର ବୀରତ୍ୱର ପଟାନ୍ତର ନାହିଁ। ସେଇଥିପାଇଁ ଚନ୍ଦନ ଆଜି ଗୋଟେ ବଡ଼ କାମ କରିଛି। ବିଳମ୍ବରେ ହେଉ ପଛ, ଡେରି ହେଉ ପଛ, ଏଟା ଏବେ ବାହାରିଲା, ଏଟା କମ୍ କଥା ନୁହେଁ, ଗୋଟେ ବଡ଼ କାମ ସେ କରିଛନ୍ତି। ତେଣୁ ମୁଁ ତାଙ୍କୁ ଆଜି ଅଭିନନ୍ଦନ ଅର୍ପଣ କରୁଛି। ଜୟରାଜଗୁରୁ ଆମରି ମାଟିର ଅପୂର୍ବ ସହିତ ଅପୂର୍ବ ବୀର ଏବଂ ଅପୂର୍ବ ପାଇକ ପୁତ୍ରମାନଙ୍କୁ ସାଥିରେ ନେଇ ଯେଉଁ ଲଢ଼େଇ ସେ କରିଥିଲେ ତାର ପଟାନ୍ତର ନାହିଁ। ତେଣୁ ଏଇ ଫିଲ୍ମ ନିଶ୍ଚିତ ଭାବରେ ଏକ ଶ୍ରେଷ୍ଠ ଫିଲ୍ମ ଭାବରେ ହେବ, ଅଭିନନ୍ଦିତ ହେବ ବିଶ୍ୱ ଇତିହାସରେ। ବିଳମ୍ବରେ ଏଇ ପଛକ ଏଇଟା ଆପଣ କରିଥିଲେ।